କେହି ଜଣେ ସୁନ୍ଦର କଥାଟିଏ କହିଛନ୍ତି। ସେବା ଏମିତି ଏକ ଶବ୍ଦ, ଯାହା ମନରେ ଥରେ ଆସିଯାଏ ନା, ସେ ଗରିବ ନା ଧନୀ, ନା ଜାତି ନା ଅଜାତି, ନା ଛୋଟ ନା ବଡ଼, ସେ କିଛି ବି ଦେଖେନି। ବାସ୍, ତା ମନରେ ଗୋଟିଏ ମାତ୍ର ଉଙ୍କି ମାରେ ସେବା। ସେ ସେବା କାର୍ଯ୍ୟ କରିବା ପାଇଁ ରତ ହେଇଯାଏ। ଆଜି ଆମେ ଜଣେ ବୃଦ୍ଧ ମହିଳାଙ୍କ ବିଷୟରେ କଥା ହେବା, ଯାହାକି ଗ୍ୱାଲିୟର ଷ୍ଟେସନରେ ଦେଖା ଦେଇଥିଲା। ଗ୍ୱାଲିୟର ଷ୍ଟେସନରେ ଜଣେ ବୃଦ୍ଧ ମହିଳା, ତାଙ୍କୁ 92 ବର୍ଷ ହେବ, ଏପର୍ଯ୍ୟନ୍ତ ବି ସେବା କରିଚାଲିଛନ୍ତି। କ'ଣ ସେବା କରୁଛନ୍ତି ନା, ସେ ଫ୍ରିରେ ଲୋକମାନଙ୍କୁ ପାଣି ପିଉଛନ୍ତି। କାହିଁକି ନା ସିଏ ଭାବୁଛନ୍ତି କି ଟ୍ରେନରେ ଯେଉଁ ଲୋକ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, କି ତାଙ୍କୁ ପାଣି ମିଳିପାରେ ନ ମିଳିପାରେ। ଯେଉଁମାନେ ବାହାରକୁ ଆସୁଛନ୍ତି, ଟ୍ରେନ୍ ମିସ୍ ନ କରିଦିଅନ୍ତୁ। କାହା ପାଖରେ ପଇସା ଥାଇପାରେ, ନଥାଇପାରେ। ସେଥିପାଇଁ ସିଏ କ'ଣ କଲେ? ଫ୍ରିରେ ଏପର୍ଯ୍ୟନ୍ତ ବି ପାଣି ଦେଇ ଚାଲିଛନ୍ତି। ତାଙ୍କ ସହିତ ସେ ଏକଲା ଥିଲେ, ଷ୍ଟାର୍ଟ କରିଥିଲେ। ତାଙ୍କ ସହିତ ଏବେ ବହୁତ ଲୋକ ସାମିଲ ହେଇସାରିଲେଣି ତାଙ୍କୁ ହେଲ୍ପ କରିବା ପାଇଁ। ତ ଏଇ ଛୋଟିଆ କଥା ହେଲା କି ଆମକୁ ବହୁତ ସାରା ପଇସା ଦରକାର ନାହିଁ କି ସମସ୍ତଙ୍କର ଏକଜୁଟ ଦ୍ୱାରା ଦରକାର ନାହିଁ। ବାସ୍, ନିଜେ ଚାହୁଁଛ କିଛି କରିବା ପାଇଁ, ତାହେଲେ ଦେନ୍ ଷ୍ଟାର୍ଟ ଅପ୍ କର। କିଛି କଥା ନାହିଁ, ହେଲ୍ପ କରିବା ପାଇଁ କି କିଛି ଟଙ୍କାଟା ହଉ ପଛକ, ଯେତିକି ଯାହା ଅଛି ଷ୍ଟାର୍ଟ କରିନିଅ। ତମ ସହିତ ଲୋକମାନେ ଯଦି ତମକୁ ଫଲୋ କରିବେ, ତମର କିଛି ବିହେଭିଅର, ତମର ସେବା ଭାବନାକୁ ଦେଖିକି ସେମାନେ ଯଦି ଇନ୍ସପାୟାର ହେଲେ କି ହଁ, ପିଲାଟା ବହୁତ ଭଲ କାମ କରୁଛି, ସିଏ ବି ତମ ସହିତ ଜଡ଼ିତ ହେବେ ଆଉ କରିବେ। କାହିଁକିନା ସମସ୍ତେ ଚାହାନ୍ତି କିଛି ଭଲ କରିବା ପାଇଁ। ତ ସେଥିପାଇଁ ଦାସ ବାବୁ ସବୁବେଳେ ପାଇଁ ଗୋଟେ କଥା କହେ କି କରି ଦେଖାଅ କିଛି ଏମିତି କି ଦୁନିଆ ଚାହୁଁ କରିବାକୁ ଠିକ୍ ତୁମ ପରି ସେମିତି।